ترجمة
ବଡ଼ ସତରେ କ'ଣ ମୋ ଭାଇଙ୍କୁ ଛାଡ଼ି ମୁଁ ରାଜା ହେଇପାରିବି ନା ମା? ମୋତେ ଆଉ ଥରେ ଦେଖା ଦିଅ ମା, ମୋତେ ଆଉ ଥରେ ଦେଖା ଦିଅ। ବଡ଼ ଭାଇ, କାହା ସାଙ୍ଗରେ କଥାବାର୍ତ୍ତା ହେଉଛ ବଡ଼ ଭାଇ? ନା ଭାଇ, କାହାରି ସାଙ୍ଗରେ ତ ନୁହେଁ। ଏ ଭାଇ ଦେଖ ଭାଇ, ଏ ରଜା ନେଇ ପାଇବା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଜାଗ୍ରତ ରହିବି, ତୁମେ ଶୋଇପଡ଼ିବ ଭାଇ, ତୁମେ ଶୋଇପଡ଼ିବ। ଠିକ୍ ଅଛି ଭାଇ, ତାହେଲେ ତୁମେ ଶୋଇପଡ଼ ଭାଇ, ମୁଁ ଜାଗ୍ରତ ରହୁଛି। ବନ ରାଇଜର
ବିଘ୍ନ ସୃଷ୍ଟି କରୁ। ମା, ମୋ ଜଣେ ଅଧମ ବାଲକ ମା, ମୋ ଜଣେ ଅଧମ ବାଲକ, ମୋତେ କ୍ଷମା ଦିଅ ମା, ମୋତେ କ୍ଷମା ଦିଅ। କଦାପି କ୍ଷମା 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 କରିବିନି ମୁଁ ତତେ। ମା, ମା ନ ଜାଣେ ତମ ରୌପ୍ୟରେ ପରିଣତ ହେବ। ନିଶ୍ଚିତ ମା ବନ ଦୁର୍ଗାଙ୍କ ନାମ ସ୍ମରଣ କରି ତୋ ଡାହାଣ ହାତରେ ପଥରକୁ ଛୁଇଁଲେ ସୁନା ପାଲଟିବ ଏବଂ ବାମ ହାତରେ ପଥରକୁ ଛୁଇଁଲେ ରୂପା ପାଲଟିବ। ଦେବୀ ବାଚ୍ୟ ମୋ ମନ୍ଦିର ବିଢ଼ାରେ ପ୍ରବେଶ ମୁଁ ହେବି Thank you।
ବଡ଼ ଭାଇ ହେ ଦେଖ ଭାଇ ଏ ଦେଖ ରଜନୀ ଭାଇ ସକାଳ ହେଲାଣି ହେ ଦେଖ ଭାଇ ରଜନୀ ଭାଇ ସକାଳ ହେଲାଣି ତେବେ ଚାଲ ଭାଇ ଅନ୍ୟ ପଥକୁ ଯିବା ଠିକ୍ ଅଛି ଭାଇ ତେବେ ଚାଲନ୍ତୁ ଭାଇ ଜମା ବି ଯାଇପାରିବିନି ଭାଇ ଆରେ କାହିଁକି ଭାଇ ମୋତେ ଭୀଷଣ ଶୋଷ ହେଉଛି ଶୋଷରେ ମୋ ତଣ୍ଟି ଯାଉଛି ସୁଖି ଶୀଘ୍ର ଯାଅ ଭାଇ ଜଳ ଖୋଜିବାକୁ ଶୀଘ୍ର ଯାଅ ଜଳ ଖୋଜିବାକୁ ଭାଇ ଏ ଘୋର ଜଙ୍ଗଲରେ ମୁଁ ଏବେ ଜଳ ପାଇବି କେଉଁଠି ଆଉ କିଛି କ୍ଷଣ ଆଗକୁ ଯିବା ନା ଭାଇ ନା ଜଳ ବି ହେଲେ ନିଶ୍ଚୟ ମୋ ପ୍ରାଣ ଭାଇ ଚାଲିଯିବ ନା ଭାଇ ସେମିତି କହନି ତାହେଲେ ଠିକ୍ ଅଛି ତୁମେ ବୃକ୍ଷ ଛାଇ ତଳେ ବିଶ୍ରାମ କରିଥାଅ ଆଉ ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରୁ କୁଆଡ଼େ ମଧ୍ୟ ଯିବନି ହଁ ଭାଇ ତୁମେ ଆସିବା ପର୍ଯ୍ୟନ୍ତ ମୁଁ ବୃକ୍ଷ ଛାଇରେ ତୁମକୁ ଅପେକ୍ଷା କରିଥିବି ଭାଇ ତୁମକୁ ଅପେକ୍ଷା କରିଥିବି ଧୀରେ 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 ଧୀରେ